ନମସ୍କାର, ଆଜି ମୁଁ ବତେଇ ଦେବି ଆପଣମାନଙ୍କୁ କି ଆପଣମାନେ ଆପଣ ନିଜ ନିଜେ ମୋବାଇଲରେ ଆଉ ଲ୍ୟାପଟପ୍ରେ ଆପଣମାନେ କେମିତି ଆଧାର ଡକ୍ୟୁମେଣ୍ଟଟା ଅପଲୋଡ଼ କରିପାରିବେ। କାହିଁକି ଏଇଟା ଏବେ ଫ୍ରି ଅଛି ମାର୍ଚ୍ଚ ପର୍ଯ୍ୟନ୍ତ, ତ ଆପଣମାନେ ନିଶ୍ଚୟ କରିବେ। କାହିଁକି ନା ବହୁତ ଜଣଙ୍କର ଏବେ ଆଧାର ବନ୍ଦ ହୋଇସାରିଛି, ଏବେ ଲୋକମାନେ ଜାଣିପାରୁନାହାନ୍ତି, କିନ୍ତୁ ଏଇଟା ନିଜେ କରିପାରିବେ। ଏବେ ଫ୍ରି ହେଉଛି, ଯଦି ନିଜେ କରୁଛନ୍ତି ତାହେଲେ ଫ୍ରିରେ କରିପାରିବେ। ଯଦି ଆପଣ ଆଧାର ସେଣ୍ଟରରେ ଯିବେ ତ ସେଇଟା ପଇସା ଲାଗିବ, 150-150 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ କେମିତି ନିଜେ କରିବେ ଆଜି ମୁଁ ପୁରା କ୍ଲିୟର ଆପଣଙ୍କୁ ବତେଇ ଦେଉଛି। ତ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖନ୍ତୁ। ଫାଷ୍ଟ ଆପଣମାନଙ୍କୁ ଏଠି ଯିବାର ଅଛି, ଦେଖେଇ ଦିଅନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ଆଧାର ଟାଇପ୍ କରିବେ ଗୁଗଲରେ, ଯାଇକିନା ଆଧାର ଟାଇପ୍, ଆଧାର ଡାଉନଲୋଡ଼ ବି କରିବେ, କିଛି ବି ଆଧାର ଲେଖିବେ ତ ଫାଷ୍ଟ ଏ ସାଇଟ୍ଟା ଆସିଯିବ, UID ଯେଉଁ ଫାଷ୍ଟ ସାଇଟ୍ଟା, ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଯେମିତି ଏଠି କ୍ଲିକ୍ କରିବେ, ଦେଖିପାରୁଥିବେ ଏଠି ମାଇ ଆଧାର ଆସିଗଲା। ମାଇ ଆଧାରରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଅଛି, ଏଠି ଡକ୍ୟୁମେଣ୍ଟ ଅପଡ଼େଟ୍ ଯେଉଁ ଗୋଟେ ଅପସନ୍ ଅଛି ଏଇଟା ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଯେତେ ଏଠି କ୍ଲିକ୍ କରିବେ ଏଠି ଦେଖିପାରୁଥିବେ ଏଠି ଏ ସାଇଟ୍ ଏଇଟା ଖୋଲିଗଲା। ଏ ଖୋଲିଲା ପରେ ତଳେ ବି ଆପଣଙ୍କୁ ଦେଖିପାରିବେ ବହୁତ ସାରା ଏମିତି ଇଏ ଗୁଡ଼ା ଅଛି, ଯେଉଁକି ଆପଣମାନେ ଏଠି କାମ କରିପାରିବେ। ଦେଖି ଫାଷ୍ଟ ଶୋ କରୁଛି ଡକ୍ୟୁମେଣ୍ଟ ଅପଡ଼େଟ୍, ତ ଏଠି ଆପଣଙ୍କୁ ସର୍ଭର ଫ୍ରି ଅଫ୍ କଷ୍ଟ ଟିଲ୍ 14/13/2023 ପର୍ଯ୍ୟନ୍ତ ଏଇଟା ଫ୍ରିରେ ଅଛି। ତ ଆମେ ଏଠି ଯେମିତି କ୍ଲିକ୍ କରିବା, ତ ଏଠି କ୍ଲିକ୍ ଆଣ୍ଡ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଯେମିତି ଏଠି କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଏଠି ଆଧାର ନମ୍ବର ମାଗୁଛି, ଆଉ ଏଇ କ୍ୟାପଚାଟା ଆପଣଙ୍କୁ ଫିଲ୍ଅପ୍ କରିଦେବାର ଅଛି। ତାପରେ ଲଗଇନ୍ ୱିଥ୍ OTPରେ କ୍ଲିକ୍ କରିଦେବେ। ଯେମିତି ଲଗଇନ୍ ୱିଥ୍ OTPରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ, ସେ OTPଟା ଆପଣ ତଳେ ଭରିକିନା ଭେରିଫାଇ କରିଦେବେ ଆଉ ଲଗଇନ୍ ହେଇଯିବେ। ତାପରେ ଆମମାନଙ୍କୁ ନେକ୍ସଟରେ କ୍ଲିକ୍ କରିଦେବାର ଅଛି। ନେକ୍ସଟ ଯେମିତି କ୍ଲିକ୍ କରିବେ ଏ ପେଜ୍ଟା ଆସିଯିବ। ଏ ପେଜ୍ଟା ଭରିଲା ପରେ ଆଉଥରେ ଆପଣଙ୍କୁ ତଳେ ଦେଖିପାରୁଥିବେ, ଲଗଇନ୍ ହେଲା ପରେ ଏ ପେଜ୍ଟା ଆସିଲା ପରେ ଆଉଥରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ଏଠି ପୁରା ନାଁ, ଗାଁ, ଡିଟେଲ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବୁ ଶୋ କରିବ। ଏଠି କନସେଣ୍ଟରେ କ୍ଲିକ୍ କରିଦେବେ ଆଇଗ୍ରିରେ, ତାପରେ ନେକ୍ସଟ ଆଉଥରେ କ୍ଲିକ୍ କରିବେ। ନେକ୍ସଟ ଯେମିତି କ୍ଲିକ୍ କରିବେ ସେଠି ଆପଣ ଦେଖିପାରିବେ ସପୋର୍ଟିଂ ଡକ୍ୟୁମେଣ୍ଟ ଗୋଟେ ଦେଇକି ଲାଗିବ, ଯେଉଁକି 2 MB ଭିତରେ ରହିବାର କଥା, PNG, GPG। ତ ଏଇଠି ଆପଣଙ୍କୁ ପାନ୍ କାର୍ଡ଼ ନିହାତି ଦେଖିତେ ପାରିବେ କେନ୍ ପ୍ରୁଫ୍ଟା ଦେବେ ଆପଣମାନେ, ସେ ପ୍ରୁଫ୍ଟା ଏଠି ସିଲେକ୍ଟ କରିଦେବେ। ପାନ୍ କାର୍ଡ଼ ମୁଁ ଦେଲି ତ ପାନ୍ କାର୍ଡ଼ ଏଠି ସିଲେକ୍ଟ କରିଦେଲି। ଏଇଟା ଅପଲୋଡ଼ କରିବାର ଅଛି, ସ୍କାନ୍ କରିକିନା, ସ୍କାନ୍ କରିକିନା ଆପଣ ଅପଲୋଡ଼ କରିବେ। ଦୁଇଟା ଦେବାର ଅଛି, ଏଠି ଆପଣଙ୍କୁ ରାସନ କାର୍ଡ଼ ଅଛି, କାଷ୍ଟ ସାର୍ଟିଫିକେଟ୍ ଅଛି, ବହୁତ ଅଛି। ଦୁଇଟା ଆପଣଙ୍କୁ ଅପଲୋଡ଼ କରିଲା ପରେ ଅଛି, ମୁଁ ତ ଏଠି ରାସନ କାର୍ଡ଼ ଦୁଇଟା ସେକେଣ୍ଡରେ ସିଲେକ୍ଟ କରିଦେଲି। ତ ଦେଖିବେ ଦେଖିବେ JPG, PNG, PDF 2 MB ଭିତରେ ଦରକାର। ତ ଏସବୁଟା ଆପଣଙ୍କୁ ଅପଲୋଡ଼ କରିବାର ଅଛି, ଅପଲୋଡ଼ କିନ୍ତୁ ସ୍କାନ୍ କରିଦେବେ। ସ୍କାନ୍ କଲା ପରେ ଆପଣଙ୍କୁ ଏଠି ଅପଲୋଡ଼ ଯେଉଁ ଅପସନ୍ ଅଛି ସେ ଅପଲୋଡ଼ ଆପଣ କ୍ଲିକ୍ କରିଦେବେ। ଅପଲୋଡ଼ କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ, ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ ଯେମିତି କ୍ଲିକ୍ କରିବେ ଟିକେ ୱେଟ୍ କରିବେ, ଟିକେ ୱେଟ୍ କଲା ପରେ ଆପଣଙ୍କୁ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ଅପଡ଼େଟ୍ଟା ହେଇଯିବ। ତ ଏବେ ଯେଉଁ ହେଉଛି ଏଇଟା ଟୋଟାଲି ଫ୍ରି, ଦେଖନ୍ତୁ ଫାଇନାଲ୍ ସବମିଟ୍ ଏଠି ଅଛି, ଫାଇନାଲ୍ ସବମିଟ୍ ଆପଣ ଯେମିତି କ୍ଲିକ୍ କରିବେ ତ ଫାଇନାଲ୍ ସବମିଟ୍ ହେଇଯିବ। ଫାଇନାଲ୍ ସବମିଟ୍ ହେଲା ପରେ ଆପଣଙ୍କୁ ଟିକେ 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଆପଣ ଦେଖିପାରିଦେବେ ଫାଇନାଲ୍ ସବମିଟ୍ ହେଇଗଲା, ଆମର ଯେଉଁ ଏକ୍ଲେମେଣ୍ଟ ନମ୍ବର ସ୍ଲିପ୍ଟା ଅଛି ସେଇଟା ଅଲରେଡ଼ି ଆସିଗଲା। ଆପଣମାନେ ଏଇଟା ଡାଉନଲୋଡ଼ କରିକି ରିସିପ୍ଟ ପ୍ରିଣ୍ଟ ଆଉଟ୍ କରିକି ବାହାର କରିପାରିବେ। କିନ୍ତୁ ଏବେ ଏଇଟା ରହିଲା ଫ୍ରିରେ, ଦେଖନ୍ତୁ ଦେଖିପାରିବେ ଏଠି ଜିରୋ, ମାନେ ଜିରୋ ଦେଖାଉଛି। ଆପଣ ଏମିତି ଅନଲାଇନ୍ କରିପାରିବେ, ଯଦି ଏଇଟା ନାଇଁ କରୁଛନ୍ତି ତ ଆପଣମାନେ ଆପଣଙ୍କ ଆଧାରରେ ଆଉ କିଛି କାମ ହେବନି, ଆପଣଙ୍କୁ ଲାଷ୍ଟ ବନ୍ଦ ହେଇଯିବ। ବନ୍ଦ ହେଲା ପରେ ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହେଇଯିବ। ତ ମୁଁ ଆପଣଙ୍କୁ କହୁଛି ଆପଣମାନେ ନିଜେ ଏମିତି କରନ୍ତୁ। ଯଦି କିଛି ନ ଜାଣୁଛନ୍ତି ତାହେଲେ ମୋ ଭିଡ଼ିଓଟା ପୁରା ରିକଭର କରିକି ଦେଖିପାରିବେ। ଯଦି ବୁଝି ନାଇଁ ପାରୁଛନ୍ତି ତ ମୋତେ କମେଣ୍ଟ କରନ୍ତୁ, ଆଉ ଥରେ ଭଲ କରି ଏ ଭିଡ଼ିଓ ବତେଇଦେବି ଆପଣଙ୍କୁ, ଭିଡ଼ିଓ ଦେଖିକିନା ପୁରା ଭଲ କରି କରିବେ। କାହିଁକି ନା ଲୋକମାନେ ଏଇ ଜିନିଷଟା ଜାଣୁନାହାନ୍ତି, କାହିଁକି ନା ସରକାର ମାନେ ହେଇଗଲା 2 ବର୍ଷ ହେଇଗଲା କି ଏଇଟା ଫ୍ରି ଫ୍ରି, ଯେତିକି ପାନ୍ କାର୍ଡ଼ ଆଗେ ଫ୍ରି ଫ୍ରି ଅପଡ଼େଟ୍ କରାଉଥିଲା କିନ୍ତୁ ସେ ଲୋକମାନେ କଲେନି, ମାନେ ଲିଙ୍କ କରୁଥିଲା କିନ୍ତୁ କଲେନି ଲୋକମାନେ। ଏବେ ତାକୁ କଷ୍ଟ ରଖିଦେଲା ଚାର୍ଜେସ୍ଟା, ସେଇଟା 1000 ଟଙ୍କା, ଏବେ 1000 ଟଙ୍କା ଦେଇକିନା ଲୋକମାନେ କରୁଛନ୍ତି। ତ ମୁଁ ଆପଣଙ୍କୁ କହୁଛି କି ଆପଣମାନେ ବି ଏଇଟା କରନ୍ତୁ, ଏବେ ଫ୍ରି ଚାଲିଛି ତ ଆପଣମାନେ ଫ୍ରିରେ କରନ୍ତୁ ଆଉ ତାର ଲାଭ ଉଠାନ୍ତୁ। କେବେ ବନ୍ଦ ହେଇଯିବ ଏ ଫ୍ରିଟା ତ ଆପଣଙ୍କୁ ତା ଭିଡ଼ିଓ ଦେଖିକି ନିଶ୍ଚୟ ବୁଝିଦେବେ, କିଛି ନ ବୁଝିଲେ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ହିନ୍ଦ।